ନମସ୍କାର ସୁପ୍ରଭାତ ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଭକୁ ସ୍ୱାଗତ ମୁଁ ସ୍ମିତା ଓ ପ୍ରତିଦିନ ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ଜ୍ୟୋତିବି ଡକ୍ଟର ରାଜକିଶୋର ବାଣୀ ସାର୍ ଆପଣଙ୍କୁ ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ ତେବେ ଭାଗ୍ୟ ଭବିଷ୍ୟତ ଲାଇଫରେ ଗତକାଲି ଆମର ଆଲୋଚନା ବିଷୟବସ୍ତୁ ରହିଥିଲା ପୋଲିସ ସେବା ପରୀକ୍ଷା ଅର୍ଥାତ୍ ପୋଲିସ ସର୍ଭିସରେ ଜବ୍ ପାଇବା ପାଇଁ ଆମେ ପରୀକ୍ଷା ଦେବାକୁ ପଡ଼ିଥାଏ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ କିନ୍ତୁ ତାପରେ ବି ଭାଗ୍ୟ ମଧ୍ୟ ସାଥ ଦେବା ଦରକାର ହୋଇଥାଏ ତେବେ କ'ଣ ସବୁ ସମସ୍ୟା ରହିଥାଏ ଜାତକରେ ସେଭଳି କିଛି ଗ୍ରହ ନକ୍ଷତ୍ର ଯୋଗ ରହିଥାଏ କି ଯାହାଦ୍ୱାରା କି ସମସ୍ୟା ଉପୁଜେ ସେସବୁକୁ ନେଇକି ଆମେ ଆଲୋଚନା କରୁଛୁ ତେବେ ଗତକାଲି ଆମେ ଜାଣିଥିଲୁ କେଉଁ ହାଉସ୍କୁ ଆମେ ଆଲୋଚନା ବିଚାରକୁ ନେବା ଆବଶ୍ୟକ ଆଜି ଜାଣିବାକୁ ଚାହିଁବା କେଉଁ ଡିଭିଜନାଲ ଚାର୍ଟକୁ ଆମେ ବିଚାରକୁ ନେବା ଯେତେବେଳେ ପୋଲିସ ସର୍ଭିସ ପାଇଁ ଆପଣ ଟ୍ରାଏ କରୁଛନ୍ତି ପୋଲିସ ସର୍ଭିସ ଏକ୍ଜାମ୍ ଦେଉଛନ୍ତି ସେତେବେଳେ ଆପଣ ଦେଖନ୍ତୁ ଡିଭିଜନାଲ ଚାର୍ଟ ଡି ନାଇନ୍ ଚାର୍ଟରେ ଆପଣଙ୍କର ଲଗ୍ନ ଲଗ୍ନେଶ ଆପଣଙ୍କର ସେକେଣ୍ଡ ହାଉସର ଲର୍ଡ ତା ସହିତ ଆପଣଙ୍କର ସିକ୍ସଥ ହାଉସର ଲର୍ଡ ଥାର୍ଡ ହାଉସର ଲର୍ଡ ଏଇଟ୍ ହାଉସର ଲର୍ଡ ତା ସହିତ ଆପଣଙ୍କର ଟେନ୍ଥ ହାଉସର ଲର୍ଡ ଭାଗ୍ୟ ଭାଗ୍ୟାଧିପତି ଆପଣଙ୍କର ଯଦି ବହୁତ ଭଲ ଅଛି ତାହେଲେ ଆପଣ ପୋଲିସ ସର୍ଭିସ ପାଇଁ ଯାଇପାରିବେ ଏହା ସହିତ ଦେଖନ୍ତୁ ମଧ୍ୟ ଡି ଟ୍ୱେଣ୍ଟି ଫୋର୍ ଚାର୍ଟ ଯେଉଁଟାକି ସ୍ପେଶିଆଲି ଆପଣଙ୍କୁ ଏଜୁକେସନ୍ ପାଇଁ ଦେଖାଯାଏ ଡି ଟ୍ୱେଣ୍ଟି ଫୋର୍ ଚାର୍ଟରେ ସିକ୍ସ ହାଉସର ଲର୍ଡ ନାଇନ୍ଥ ହାଉସର ଲର୍ଡ ଟେନ୍ଥ ହାଉସର ଲର୍ଡକୁ ଭଲ ଭାବରେ ଦେଖନ୍ତୁ ଥାର୍ଡ ହାଉସର ଲର୍ଡ ଲଗ୍ନ ଲର୍ଡକୁ ଭଲ ଭାବରେ ଦେଖନ୍ତୁ ଡି10 ଚାର୍ଟ ଯେଉଁଟାକି ଜବ୍ ପାଇଁ ଦେଖାଯାଏ ଡି10 ଚାର୍ଟର ଟେନ୍ଥ ହାଉସ୍ ଦେଖନ୍ତୁ ଭାଗ୍ୟସ୍ଥାନ ଦେଖନ୍ତୁ ଯଦି ବହୁତ ଭଲ ଅଛି ତାହେଲେ ଆପଣଙ୍କୁ ପୋଲିସ ସର୍ଭିସ ଏକ୍ଜାମକୁ ଯିବା ପାଇଁ ବହୁତ ଭଲ ହୋଇଥାଏ ତେବେ କୋଉ ପ୍ଲାନେଟର ଇନ୍ଫ୍ଲୁଏନ୍ସରେ ଜଣେ ବ୍ୟକ୍ତି ପୋଲିସ ସର୍ଭିସ ଏକ୍ଜାମ କ୍ରାକ୍ କରିବାରେ ସଫଳ ହୋଇଥାଏ ଆଜ୍ଞା ଆଜ୍ଞା ପୋଲିସ ପାଇଁ ଆପଣଙ୍କୁ ମୁଖ୍ୟତଃ ମଙ୍ଗଳ ଯଦି ବହୁତ ଭଲ ଅଛି ମାର୍ସ ଯଦି ଆପଣଙ୍କ ହରୋସ୍କୋପରେ ବହୁତ ଭଲ କଣ୍ଡିସନ ଅଛି ତାହେଲେ ଯଦି ମାର୍ସ ଆପଣଙ୍କର ଲଗ୍ନେଶ ଉପରେ ଆପଣଙ୍କୁ ପ୍ରଭାବ ପକାଉଛି ସିକ୍ସଥ ହାଉସର ଲର୍ଡ ଉପରେ ପ୍ରଭାବ ପକାଉଛି ଭାଗ୍ୟ ଭାଗ୍ୟେଶ ଉପରେ ପ୍ରଭାବ ପକାଉଛି ଟେନ୍ଥ ହାଉସ୍ ଉପରେ ତା'ର ଇନ୍ଫ୍ଲୁଏନ୍ସ ରହୁଛି ଆପଣଙ୍କୁ ପୋଲିସରେ ଯିବା ପାଇଁ ବହୁତ ଭଲ ରହିଥାଏ ପୋଲିସ ସର୍ଭିସ ପାଇଁ ସର୍ଭିସର କାରଗ୍ରହ ଶନି ଯଦି ଆପଣଙ୍କ ଜାତକରେ ବହୁତ ଭଲ ଅଛି ଶନି ଆପଣଙ୍କ ଜାତକରେ ଲଗ୍ନାଧିପତି କି ଇନ୍ଫ୍ଲୁଏନ୍ସ ରଖୁଛି ତାପରେ ଆପଣଙ୍କର ଭାଗ୍ୟ ଭାଗ୍ୟାଧିପତି ଟେନ୍ଥ ହାଉସ ଲର୍ଡ ସିକ୍ସ ହାଉସର ଲର୍ଡକୁ ଯଦି ଆପଣଙ୍କୁ ପ୍ରଭାବ ପକାଉଛି ତାହେଲେ ଆପଣ ପୋଲିସ ସର୍ଭିସରେ ଯାଇପାରିବେ ପୋଲିସ ସର୍ଭିସରେ ଆପଣଙ୍କର ଫ୍ୟୁଚର ଆପଣଙ୍କର କ୍ୟାରିୟର ବହୁତ ଭଲ ହୋଇଥାଏ ଆଜ୍ଞା ତେବେ କଟକରୁ ଜଣେ କଲର୍ ଅଛନ୍ତି ଆମ ସହିତ ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖନ୍ତୁ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଓ ସମୟ କୁହନ୍ତୁ 31/10/1986 ମସିହା ମ୍ୟାଡାମ ଆଉ ଥରେ 31/10/1986 ଆଜ୍ଞା ସମୟ କ'ଣ ଥିଲା ମା ଦିନ 2 ଆଉ କୁମ୍ଭ ଲଗ୍ନ ଆଉ ହସ୍ତା କନ୍ୟା ରାଶି କୁମ୍ଭ ଲଗ୍ନ ଆଜ୍ଞା ଜନ୍ମ ସ୍ଥାନ କ'ଣ ଥିଲା ମ୍ୟାଡମ ସ୍ଥାନ ବିହାର ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅ ଏମସିଏ କରିଛି ଆଉ ତାର ସେପ୍ଟେମ୍ବର ମାସ ଯୋଗ ଦେଖାଉଛି କି ସେ ଦାଭା ସଫା କରୁଛି ଏବେ ଆଉ ସେ ବାହାରେ ଅଛି ତାର ଚାକିରି ଯୋଗ ଦେଖାଉଛି କି ସେପ୍ଟେମ୍ବର ମାସ ଆଜ୍ଞା ମସିହା ଆଉ ଥରେ କହିଲେ 1986 ମସିହା ଆଜ୍ଞା ସାର୍ଙ୍କୁ ପ୍ରଣାମ ଜଣାଇ ଦେବେ ସାର୍ଙ୍କୁ ବଢିଆ ଲାଗିବ ସବୁ କଥା ଆଜ୍ଞା 31 ଅକ୍ଟୋବର 1996 ଆଜ୍ଞା 86 ଲଗ୍ନକୁ ଦେଖିବା ଲଗ୍ନାଧିପତି ଆପଣଙ୍କର ଶନି 11th ହାଉସରେ ପୋଜିସନ ରଖୁଛି ବୁଧ ସହିତ କଞ୍ଜକ୍ସନ ଅଛି ଜବ୍ ପାଇଁ ଦେଖିବା ଜବ୍ ହାଉସ ଦେଖିବା ଜବ୍ ହାଉସରେ ଲର୍ଡ ଶୁକ୍ର ଆପଣଙ୍କର 10th ହାଉସରେ ପୋଜିସନ ରଖୁଛି ସୂର୍ଯ୍ୟ ସହିତ କଞ୍ଜକ୍ସନ ଅଛି ବହୁତ ଭଲ ଯୋଗ ଆପଣଙ୍କର ବର୍ତ୍ତମାନ ବହୁତ ଭଲ ସମୟ ଚାଲିଛି ବୃହସ୍ପତିର ବୁଧରେ ଶୁକ୍ର ଚାଲିଛି ବୃହସ୍ପତି ଆପଣଙ୍କ ହରୋସ୍କୋପରେ 12th ହାଉସର ଲର୍ଡ ଥାର୍ଡ ହାଉସର ଲର୍ଡ ସେକେଣ୍ଡ ହାଉସରେ ପୋଜିସନ ରଖୁଛି ନବାଂଶରେ ମଧ୍ୟ ଆପଣଙ୍କର ସ୍ୱଗୃହ ଅବସ୍ଥାରେ ଅଛି ରାହୁର କଞ୍ଜକ୍ସନ ଅଛି ବକ୍ରି ମଧ୍ୟ ବୃହସ୍ପତି ଅଛି ଆପଣଙ୍କୁ 2020 ଅକ୍ଟୋବର ପରେ ପରେ 22 ଅକ୍ଟୋବର 2020 ପରେ ପରେ ବହୁତ ଭଲ ସମୟ ଆସିବ ସୂର୍ଯ୍ୟର ସମୟ ଆସିବ ବହୁତ ଭଲ ଆସିବ ଆପଣଙ୍କର ଫ୍ୟୁଚର ଆପଣଙ୍କ କ୍ୟାରିୟର ବହୁତ ଭଲ ରହିବ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ଆପଣ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ଆପଣ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ ଫ୍ୟୁଚର କ୍ୟାରିୟର ହେଲ୍ଥ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଆଜ୍ଞା ସାର୍ କାଲି ମଧ୍ୟ ଆମର କିଛି ପ୍ରଶ୍ନ ରହିଥିଲା ମୁଁ ସେ ପ୍ରଶ୍ନ ରଖିବାକୁ ଚାହିଁବି ଗତକାଲି କିଛି କମେଣ୍ଟ ଆମକୁ ଆସିଥିଲା ଓକେ ଆଜ୍ଞା ତେବେ ତା ମୁଁ କମେଣ୍ଟସ ଗତକାଲିର ଦେଖୁଛି କିନ୍ତୁ ତା ପୂର୍ବରୁ ଆମେ ଜାଣିବାକୁ ଚାହିଁବା ଅନେକ ଲୋକ ଏମିତି ଥାନ୍ତି ଯେଉଁମାନେ କି ପୋଲିସ ସର୍ଭିସରେ ବାରମ୍ବାର ପରୀକ୍ଷା ଦିଅନ୍ତି କିନ୍ତୁ ସଫଳ ହୋଇପାରନ୍ତିନି ଯାହାଦ୍ୱାରା କି କେଉଁଠି ନା କେଉଁଠି ସେମାନେ ମାନସିକ ଅବସାଦରେ ଯାଆନ୍ତି କାରଣ ସେମାନେ ପୋଲିସ ସର୍ଭିସରେ ଇଚ୍ଛା କରିଥାନ୍ତି
ଆଜ୍ଞା, ପୋଲିସ ସର୍ଭିସ ପାଇଁ ଯଦି ଜଣେ ଇଣ୍ଡିଭିଜୁଆଲ ଟ୍ରାଏ କରୁଛି ସେଥିପାଇଁ ସକ୍ସେସ ହେଇପାରୁନି, ଲେଟ୍ ହେଉଛି, ସେଥିପାଇଁ ଦେଖିବା ଦରକାର ସିକ୍ସଥ ହାଉସ୍, ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବିଶେଷ କରି ଦେଖାଯାଏ। ସିକ୍ସଥ ହାଉସ୍ର ଲର୍ଡ଼ ଯଦି ଆପଣଙ୍କର ମେଲିଫିକ୍ ଅଛି, ଆପଣଙ୍କର ସିକ୍ସଥ ହାଉସ୍ର ଲର୍ଡ଼ ଯଦି ୱିକ୍ ଅଛି, ସିକ୍ସଥ ହାଉସ୍ର ଲର୍ଡ଼ ଯଦି ବକ୍ରି ଅଛି, ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଅସୁବିଧା ହୋଇଥାଏ। ଆପଣ ଦେଖନ୍ତୁ ପୋଲିସର କାରକଗ୍ରହ ମଙ୍ଗଳ, ଯଦି ଆପଣଙ୍କ ଜାତକରେ କମ୍ପୋଷ୍ଟ ଅଛି, ଆପଣଙ୍କ ଜାତକରେ ବକ୍ରି ଅଛି, ସେଥିପାଇଁ ପୋଲିସ ସର୍ଭିସ୍ରେ ବହୁତ ଲେଟ୍ ହୋଇଥାଏ, ଆପଣଙ୍କୁ କ୍ରାକ୍ କରିବା ପାଇଁ ମଧ୍ୟ ଅସୁବିଧା ହୋଇଥାଏ। ଆପଣଙ୍କୁ ଜବ୍ର କାରକଗ୍ରହ ଶନି ଯଦି ବହୁତ ଆପଣଙ୍କର ଭଲ ଅଛି ତାହେଲେ ବହୁତ ଭଲ, ଯଦି ଆପଣଙ୍କର ଶନି ଆପଣଙ୍କର ନିଜ ଅବସ୍ଥାରେ ଅଛି, ବକ୍ରି ଅଛି ଶନି, ଶନି ଆପଣଙ୍କର କମ୍ପୋଷ୍ଟ ପୋଜିସନ୍ ଅଛି, ତାହେଲେ ଆପଣଙ୍କୁ ଜବ୍ରେ କ୍ରାକ୍ କରିବା ପାଇଁ, ଜବ୍ ପାଇବା ପାଇଁ ଆପଣଙ୍କୁ ବହୁତ ଅସୁବିଧା ହୋଇଥାଏ। ପୋଲିସ ସର୍ଭିସ୍ ପାଇଁ ବିଶେଷ କରି ଆପଣଙ୍କୁ ଏଇ ଯୋଗ ଥିଲେ ଆପଣଙ୍କୁ ଆଗକୁ ଯିବା ପାଇଁ ଆପଣ ଷ୍ଟ୍ରଗଲ୍ କରିଥାନ୍ତି। ଆଜ୍ଞା, ଗତକାଲି ବିକାଶ ପଣ୍ଡା ଆମକୁ କମେଣ୍ଟ ରଖିଥିଲେ ନିଜ ଜନ୍ମ ତାରିଖ, ସେ ତାଙ୍କ ଜନ୍ମ ତାରିଖ 12/10/1993 2:30 AM। ସ୍ଥାନ ଜଗତସିଂହପୁର, ସେ ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପରସ୍କର ଦେଖିବେ ଲଗ୍ନ ସିଂହ, ଲଗ୍ନ ସିଂହ ରାଶି ଲଗ୍ନାଧିପତି ସୂର୍ଯ୍ୟ ସେକେଣ୍ଡ ହାଉସ୍ର ପୋଜିସନ୍ ରଖୁଛି, ସୂର୍ଯ୍ୟ ଶୁକ୍ର ବୃହସ୍ପତିର କଞ୍ଜକ୍ସନ୍ ରହୁଛି, ବହୁତ ଭଲ ଯୋଗ, ଫିନାନ୍ସିଆଲି ବହୁତ ଭଲ ଷ୍ଟ୍ରଙ୍ଗ ରହିବେ। ବର୍ତ୍ତମାନ ସମୟ ଆପଣଙ୍କ ଜାତକରେ ସୂର୍ଯ୍ୟରେ ରାହୁ ଚାଲିଛି, ସୂର୍ଯ୍ୟ ଆପଣଙ୍କ ଜାତକରେ ଲଗ୍ନାଧିପତି ରାଶିଆଧିପତି, ରାହୁ ଆପଣଙ୍କ ହରସ୍କୋପ୍ର ଫୋର୍ଥ ହାଉସ୍ର ପୋଜିସନ୍ ରଖୁଛି, ଟିକିଏ ଅସୁବିଧା ସମୟ ବର୍ତ୍ତମାନ ଏତେ ଭଲ ନାହିଁ ଆପଣଙ୍କୁ, 19 June ଆପଣଙ୍କୁ ବର୍ତ୍ତମାନ ଏତେ ଭଲ ନାହିଁ ଆପଣଙ୍କୁ, 7 September 2020 ପରେ ବହୁତ ଭଲ ଆସିବ, କାହିଁକିନା ଆପଣଙ୍କ ଜାତକରେ ସୂର୍ଯ୍ୟରେ ବୃହସ୍ପତି ଚାଲିବ, ସୂର୍ଯ୍ୟ ଆପଣଙ୍କର ଲଗ୍ନାଧିପତି, ବୃହସ୍ପତି ଆପଣଙ୍କର ପଞ୍ଚମାଧିପତି ସେକେଣ୍ଡ ହାଉସ୍ର ପୋଜିସନ୍ ରଖୁଛି, ବହୁତ ଭଲ ଯିବ ଆପଣଙ୍କର ଫ୍ୟୁଚର କ୍ୟାରିୟର ଆପଣଙ୍କର ହେଲ୍ଥ। ଆଜ୍ଞା, କରୁଣାକର ନାୟକ ତାଙ୍କର ଜନ୍ମ ତାରିଖ ରହିଛି 10/1/1983 ବୁଧବାର 4 PM ସ୍ଥାନ ବରଗଡ଼, ସେ ମଧ୍ୟ ନିଜ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆଜ୍ଞା, ଲଗ୍ନ ଦେଖିବା ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କର 8th ହାଉସ୍ର ପୋଜିସନ୍ ରହୁଛି, ବକ୍ରି ଅବସ୍ଥାରେ ଅଛି, ବହୁତ ଭଲ, ଶୁକ୍ରର କଞ୍ଜକ୍ସନ୍ ରହୁଛି, ବହୁତ ଭଲ ଯୋଗ ଆପଣଙ୍କ ହରସ୍କୋପ୍ ଉପରେ। ଶନି ମଧ୍ୟ 5th ହାଉସ୍ର ଉଚ୍ଚ ଅବସ୍ଥାରେ ଅଛି, ଆପଣଙ୍କର ଭାଗ୍ୟାଧିପତି ଶନି ଯଦି 5th ହାଉସ୍ରେ ଉଚ୍ଚ ହେଇକି ଅଛି, ବହୁତ ଭଲ ଯୋଗ ଆପଣଙ୍କ ଜାତକରେ, ଶଶକ ମହାପୁରୁଷ ଯୋଗ ହେଉଛି, ଆପଣଙ୍କର ଭାଗ୍ୟସ୍ଥାନରେ ମଙ୍ଗଳ ମଧ୍ୟ ପୋଜିସନ୍ ରହୁଛି, ବହୁତ ଭଲ ଯୋଗ ଆପଣଙ୍କର। ବର୍ତ୍ତମାନ ସମୟ ଶୁକ୍ରରେ ବୃହସ୍ପତି ଆପଣଙ୍କର ଚାଲିଛି, ଶୁକ୍ର ଦଶାରେ ବୃହସ୍ପତି ଆପଣଙ୍କର ବର୍ତ୍ତମାନ 2020 October ପରେ ପରେ ଶୁକ୍ରରେ ବୃହସ୍ପତିରେ ଶୁକ୍ର ଚାଲିବ, ବହୁତ ଭଲ ଯୋଗ। ବୃହସ୍ପତି ମଧ୍ୟ ଆପଣଙ୍କର ଚନ୍ଦ୍ରର କଞ୍ଜକ୍ସନ୍ ଅଛି, ଗଜବ ପିସ୍ରେ ଯୋଗ କ୍ରିଏଟ୍ କରୁଛି, ବହୁତ ଭଲ ଯୋଗ ଆପଣଙ୍କର, ବହୁତ ଭଲ ଇଣ୍ଡିଭିଜୁଆଲ ମଧ୍ୟ, ବହୁତ ଭଲ ଫ୍ୟୁଚର ଆପଣଙ୍କର ରହିବ। 14 October ପରେ ପରେ ଦେଖନ୍ତୁ ଫ୍ୟୁଚର ଆପଣଙ୍କୁ ବହୁତ ଭଲ ଅଛି, ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ଆପଣଙ୍କ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ, ଫ୍ୟୁଚର କ୍ୟାରିୟର ଆପଣଙ୍କ ପାଇଁ ଭଲ ରହିବ। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ଆମ ସହିତ, ମାନସବୁ କେନ୍ଦ୍ରାପଡ଼ାରୁ, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କ ରଖନ୍ତୁ। ହ୍ୟାଲୋ ମ୍ୟାଡ଼ାମ। ଆଜ୍ଞା ଆଜ୍ଞା, କୁହନ୍ତୁ। ଜନ୍ମସ୍ଥାନ ହ୍ୟାଲୋ। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କେନ୍ଦ୍ରାପଡ଼ା। ଆଜ୍ଞା, ଠିକ ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି? ଠିକ ଅଛି, ଠିକ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ଆପଣଙ୍କର ବୁଧ 12th ହାଉସ୍ରେ ପୋଜିସନ୍ ରଖୁଛି, ବୃଷ ରାଶିରେ ବହୁତ ଭଲ ଯୋଗ, ଶନିର ଆପଣଙ୍କର ଦୃଷ୍ଟି ରହୁଛି ଭାଗ୍ୟାଧିପତି ଶନି, ଯଦି ଆପଣଙ୍କର 10th ହାଉସ୍ରେ ରହିକି ବୁଧକୁ ଦୃଷ୍ଟି ଦେଉଛି, ବହୁତ ଭଲ ଯୋଗ, କିନ୍ତୁ ସ୍ୱାସ୍ଥ୍ୟ ଟିକେ ମଝିରେ ମଝିରେ ଆପଣଙ୍କୁ ଖରାପ ରହିବ, ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କୁ ରହିବ, ଥଣ୍ଡା ଟିକେ ରହିବ। ସେ 3rd ହାଉସ୍ରେ ମଙ୍ଗଳ ଚନ୍ଦ୍ରର କଞ୍ଜକ୍ସନ୍ ରହୁଛି, ଗୋଟେ ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ରହୁଛି, ବହୁତ ଏନର୍ଜେଟିକ୍ ରହିବେ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ରହିବେ ଆପଣ। ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ, ଆପଣଙ୍କର ସମୟ ବର୍ତ୍ତମାନ ଶୁକ୍ର ଦଶାରେ ବୁଧ ଅନ୍ତର୍ଦଶାରେ ଶନି ପ୍ରତ୍ୟନ୍ତର ଦଶା ଚାଲିଛି, ବହୁତ ଭଲ ସମୟ ଆଗକୁ ମଧ୍ୟ ଆହୁରି ଭଲ ଆସିବ। 2021 January 28 ପରେ ପରେ 28 January 2021 ପରେ ପରେ ଆପଣଙ୍କୁ ବହୁତ ଭଲ ଆସିବ, ଯାହା ସମୟ ବର୍ତ୍ତମାନ ଅଛି ତାହା ଆହୁରି ଭଲ ଭଲ ଆସିବ, ଫ୍ୟୁଚର କ୍ୟାରିୟର ବହୁତ ଭଲ ରହିବ, ହେଲ୍ଥ ବହୁତ ଭଲ ରହିବ, ଆପଣ ଫ୍ୟୁଚରରେ ବହୁତ ଭଲ ଆଗକୁ ଯିବେ। ଆଜ୍ଞା, ଯାଜପୁରରୁ ସୁଶାନ୍ତ ଆପଣଙ୍କ ସହ ଯୋଡ଼ି ହୋଇଛନ୍ତି, ତେବେ ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖନ୍ତୁ।
ମୁଁ ଡେଟ୍ ଅଫ୍ ବର୍ଥ ଆଜ୍ଞା ମୁଁ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା କୁହନ୍ତୁ ଡେଟ୍ ଅଫ୍ ବର୍ଥ ସମୟ 23/8/1973 ଆଜ୍ଞା ସମୟ କ'ଣ ଥିଲା ରାତି 10:05 ଆଜ୍ଞା ସ୍ଥାନ କ'ଣ ଥିଲା ଯାଜପୁର ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି ମୋର ଆଜ୍ଞା ଜବ୍ ଆଉ ଫାଇନାନ୍ସିଆଲ ଆଜ୍ଞା ଠିକ୍ ଅଛି ଠିକ୍ ଅଛି ସାର୍ ଆପଣଙ୍କ ଅରସ ଦେଖିବା ଆପଣଙ୍କର ଲଗ୍ନ ମେଷ ଲଗ୍ନ ଲଗ୍ନରେ ଆପଣଙ୍କର ମଙ୍ଗଳ ପୋଜିସନ୍ ରଖୁଛି ବହୁତ ଭଲ ଯୋଗ ଆପଣଙ୍କର ମଙ୍ଗଳ ଯେହେତୁ ଲଗ୍ନର ପୋଜିସନ୍ ରଖୁଛି ରୁଚକ ମହାପୁରୁଷ ଯୋଗ ଅଛି ଆପଣଙ୍କର ମିଥୁନ ରାଶି ଆପଣଙ୍କର ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ବହୁତ ଭଲ ଯୋଗ ଥାର୍ଡ ହାଉସ୍ରେ ଶନି ଚନ୍ଦ୍ର କେତୁର ଯୋଗ ରହୁଛି ଟିକେ ମେଣ୍ଟାଲି ଆପଣଙ୍କୁ ଟିକେ ମାନସିକ ଅସ୍ଥିରତା ମାନସିକ ଟେନସନ୍ କିଛି ଆପଣଙ୍କୁ ରହୁଛି ବର୍ତ୍ତମାନ ଶନିରେ ମଙ୍ଗଳ ଚାଲିଛି ବର୍ତ୍ତମାନ ଶନିରେ ମଙ୍ଗଳ ଆପଣଙ୍କୁ 2021 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଟିକେ ଅସୁବିଧା ରହୁଛି ଟିକେ ଯାହା ହେଲେ ବି ଷ୍ଟ୍ରେସ୍ ରହୁଛି ଯାହା ବି କାମ କରୁଛନ୍ତି ଲେଟ୍ ପ୍ରୋସେସ୍ ହେଉଛି ଯାହା ଆପଣ ଏଚିଭ୍ କରିବା ପାଇଁ ଚାହୁଁଛନ୍ତି ଲେଟ୍ର ପ୍ରୋସେସ୍ ହେଉଛି ବର୍ତ୍ତମାନ ସମୟ ଆପଣଙ୍କୁ 2021 ଫେବୃଆରୀ ପରେ ପରେ 8 ଫେବୃଆରୀ 2021 ପରେ ପରେ ବହୁତ ଭଲ ରହିବ ଆପଣଙ୍କର ଲଗ୍ନ ଟିକେ ଆପଣଙ୍କୁ ୱିକ୍ ଅଛି ଲଗ୍ନାଧିପତି ଆପଣଙ୍କର ମଙ୍ଗଳ ଆପଣଙ୍କୁ D9 ଚାର୍ଟରେ ନିଜ ଅବସ୍ଥା ରାହୁ ସହିତ ଯୁକ୍ତ ହୋଇକି ଅଛି ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ 9 ମଙ୍ଗଳବାର 9:00-12:00 ଭିତରେ ଆପଣ 9 ମାଟିସରା କିଣନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ମହୁ ଫୁଲ୍ କରନ୍ତୁ ଆପଣଙ୍କର ଛାୟା ଦେଖନ୍ତୁ ତାକୁ ଆପଣଙ୍କ ହନୁମାନଙ୍କ ପାଦ ତଳେ ସମର୍ପଣ କରନ୍ତୁ ଆପଣଙ୍କ ନାଁ ଗୋତ୍ରରେ ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍ ଏବଂ କ୍ୟାରିୟର ଆଜ୍ଞା କଟକରୁ ଅଛନ୍ତି କଲର୍ ଅଛନ୍ତି ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆପଣ ଜନ୍ମ ତାରିଖ ସ୍ଥାନ ଆଉ ସମୟ କୁହନ୍ତୁ ଜୟ ଜଗନ୍ନାଥ ସାର୍ ଆଜ୍ଞା କୁହନ୍ତୁ ଜନ୍ମ ତାରିଖ ହେଲା 16 ସେପ୍ଟେମ୍ବର 1992 ଆଜ୍ଞା ସମୟ ଦିନ ଗୋଟେ ସ୍ଥାନ ହେଲା କଟକ ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି କ୍ୟାରିୟର ବିଷୟ ଜାଣିବାକୁ ଚାହୁଁଛି ଆଉ ଫାଇନାନ୍ସିଆଲ କେମିତି ରହିବ ଲାଇଫ ଆଉ କୋଉ ଦିଗରେ କ୍ୟାରିୟର ମାନେ ମୋ ଜବ୍ ଲାଇଫ ରହିବ ଆଣ୍ଡ ମ୍ୟାରେଜ ଲାଇଫ କେମିତି ରହିବ ମ୍ୟାରେଜ କେମିତି କ'ଣ ହବ ଆଜ୍ଞା ଠିକ୍ ଅଛି ଠିକ୍ ଅଛି ଆଜ୍ଞା ହରସ୍କୋପ ଦେଖିବା ଆପଣଙ୍କର ଲଗ୍ନ ବିଛା ଲଗ୍ନ ଲଗ୍ନାଧିପତି ଆପଣଙ୍କର 8th ହାଉସ୍ରେ କେତୁ ସହିତ କଞ୍ଜକ୍ସନ୍ ଅଛି ବହୁତ ଭଲ ଏନର୍ଜେଟିକ୍ ମଧ୍ୟ ଆପଣ ରହିବେ ଆପଣଙ୍କର ଜାତକରେ ଆପଣଙ୍କ ରାଶି ମେଷ ରାଶି ଆପଣଙ୍କର ଭରଣ ନକ୍ଷତ୍ର ମେଷ ରାଶି 2/1 ବହୁତ ଭଲ ଷ୍ଟ୍ରେଟ୍ ଫରୱାର୍ଡ଼ ନେଚର ଆପଣଙ୍କର ରହୁଛି ବର୍ତ୍ତମାନ ସମୟ ଆପଣଙ୍କର ଚନ୍ଦ୍ରରେ ଶୁକ୍ରରେ ଚନ୍ଦ୍ର ଚାଲିଛି କ୍ୟାରିୟର ବିଷୟରେ ପଚାରୁଛନ୍ତି 10th ହାଉସ୍ ଦେଖିବା 10th ହାଉସ୍ରେ ଲର୍ଡ଼ ସୂର୍ଯ୍ୟ ଆପଣଙ୍କ 10th ହାଉସ୍ରେ ପୋଜିସନ୍ ରହୁଛି ନବାଂଶରେ ମଧ୍ୟ ବହୁତ ଭଲ କଣ୍ଡିସନ୍ ରହୁଛି ସୂର୍ଯ୍ୟ ଧନୁ ରାଶିରେ ମଙ୍ଗଳର କଞ୍ଜକ୍ସନ୍ ରହୁଛି ବହୁତ ଭଲ ଯୋଗ ଆପଣଙ୍କର କ୍ୟାରିୟର ପାଇଁ 31 ଅଗଷ୍ଟ 2020 ବହୁତ ଭଲ ସମୟ ଆସିବ ମ୍ୟାରେଜ୍ ପାଇଁ ଆପଣଙ୍କୁ ବହୁତ ଭଲ ସମୟ ଆପଣ ଦେଖନ୍ତୁ 2021 ଜୁଲାଇ ପରେ ପରେ ବହୁତ ଭଲ ମ୍ୟାରେଜ୍ର ସମୟ ଆସିବ ମ୍ୟାରେଜ୍ ପାର୍ଟନର ମଧ୍ୟ ବହୁତ ଭଲ ମିଳିବେ କାହିଁକିନା ମ୍ୟାରେଜ୍ ହାଉସ୍ର ଲର୍ଡ଼ ଆପଣଙ୍କର ଶୁକ୍ର ବୃହସ୍ପତି ବୁଧର କଞ୍ଜକ୍ସନ୍ ରହୁଛି ବହୁତ ଭଲ ଯୋଗ ବୃହସ୍ପତିର ଦୃଷ୍ଟି ମଧ୍ୟ 7th ହାଉସ୍ ଉପରେ ରହୁଛି ଆପଣଙ୍କର ମ୍ୟାରେଜ୍ ପାର୍ଟନର ବହୁତ ଭଲ ରହିବେ ଆପଣ ଗୋଟେ ପ୍ରତିକାର କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର ପିନ୍ଧନ୍ତୁ ଯେଉଁଟାକି ଗୁରୁବାର ଦିନ 5 କ୍ୟାରେଟ୍ ପିନ୍ଧନ୍ତୁ ବହୁତ ଭଲ ରହିବ ଫ୍ୟୁଚର୍ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଆଜ୍ଞା ଯାଜପୁର ଚୈତନ୍ୟ ବାବୁ ଆମ ସହ ଯୋଡ଼ି ହୋଇଛନ୍ତି ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ ପ୍ରଶ୍ନ ରଖନ୍ତୁ ଆପଣଙ୍କର ମୋର ଜନ୍ମ ତାରିଖ 25 March 1983 ଦିନ 10:32 ଆଜ୍ଞା ସ୍ଥାନ ମୁଁ ଜାଣିବା ଆଜ୍ଞା ଜନ୍ମ ସ୍ଥାନ କୁହନ୍ତୁ ଯାଜପୁର ଆଜ୍ଞା ଠିକ୍ ଅଛି କ'ଣ ଜାଣିବାକୁ ଚାହୁଁଛନ୍ତି ମୁଁ ଜାଣିବାକୁ ଚାହୁଁଛି ମୁଁ ଯୋଉ ଜବ୍ କରିବି ତା କଣ୍ଟିନ୍ୟୁଅସଲି ରହିବ ନା ଲୁଜ୍ କରିବି ମାଇ ଆଉ ଅର୍ଥନୀତିର କେମିତି ଡେଭଲପମେଣ୍ଟ ହେଇପାରିବ କି ନାହିଁ ଆଜ୍ଞା ଠିକ୍ ଅଛି ଠିକ୍ ଅଛି ସାର୍ ଆପଣଙ୍କ ଲଗ୍ନ ଦେଖିବା ଲଗ୍ନ ଆପଣଙ୍କର ବୃଷ ଲଗ୍ନ ଲଗ୍ନାଧିପତି ଆପଣଙ୍କ 12th ହାଉସ୍ରେ ପୋଜିସନ୍ ରଖୁଛି ଆପଣଙ୍କ ରାଶି କର୍କଟ ରାଶି ଆପଣଙ୍କର ଯେହେତୁ ଆଶ୍ଳେଷା ନକ୍ଷତ୍ର କର୍କଟ ରାଶି ଆପଣଙ୍କର ବର୍ତ୍ତମାନ ଶୁକ୍ରରେ କେତୁରେ ଶନି ଚାଲିଛି ଜବ୍ ବିଷୟରେ ପଚାରୁଛନ୍ତି 10th ହାଉସ୍ ଦେଖିବା 10th ହାଉସ୍ ଲର୍ଡ଼ ଶନି ଆପଣଙ୍କର 6th ହାଉସ୍ରେ ବକ୍ରି ଅବସ୍ଥାରେ ଅଛି ଉଚ୍ଚ ଅଛି ବକ୍ରି ଅଛି ଟିକେ ନେଗେଟିଭ୍ ରହୁଛି ଆପଣ ଜବ୍ରେ ସାଟିସ୍ଫାକ୍ସନ୍ ମିଳିବା ପାଇଁ ଟିକେ କଷ୍ଟ ରହୁଛି ଆପଣଙ୍କୁ ଟିକେ ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟର ଦଶା ଆସିବ 2020 ନଭେମ୍ବର ପରେ ପରେ 15 ନଭେମ୍ବର 2020 ପରେ ପରେ ସୂର୍ଯ୍ୟର ଦଶା ଆସିବ 15 ନଭେମ୍ବର ପରେ ପରେ ଆପଣଙ୍କୁ ଦେଖନ୍ତୁ ଜବ୍ରେ ବହୁତ ଭଲ ରହିବ ଯାହା ଜବ୍ କରୁଛନ୍ତି କଣ୍ଟିନ୍ୟୁ କରନ୍ତୁ ଆପଣଙ୍କୁ ଫିନାନ୍ସିଆଲି ଆପଣ ବହୁତ ଭଲ ରହିବେ ଆଗକୁ ମଧ୍ୟ 2020 ନଭେମ୍ବର ଆପଣଙ୍କୁ 25 ନଭେମ୍ବର ପରେ ପରେ ଫିନାନ୍ସିଆଲି ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବେ ଫ୍ୟୁଚର୍ ବହୁତ ଭଲ ଅଛି ଆପଣ ଗୋଟେ ପ୍ରତିକାର କରନ୍ତୁ ଲଗ୍ନାଧିପତିକୁ ଷ୍ଟ୍ରଙ୍ଗ କରନ୍ତୁ ଆପଣ ଗୋଟେ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ ହ୍ୱାଇଟ୍ ସଫେୟାର ପିନ୍ଧନ୍ତୁ ଶୁକ୍ରବାର ଦିନ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍ ଏବଂ କ୍ୟାରିୟର ଆଜ୍ଞା ଯାଜପୁରରୁ ଚିତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖନ୍ତୁ ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ ମ୍ୟାଡ଼ାମ୍ ମୁଁ ମୋ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି ମୋର ବାର୍ଥ ହେଲା 24/6/2000 24 ଜୁନ୍ ଆଜ୍ଞା
ଆଜ୍ଞା ସମୟ କୁହନ୍ତୁ। ସମୟ 8:58 ସକାଳ। ଆଜ୍ଞା ସକାଳ 8:58। ଆଜ୍ଞା ସ୍ଥାନ ସ୍ଥାନ ଯାଜପୁର। ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ? ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିଛି। ଆଜ୍ଞା ପ୍ରିପାରେସନ ଚାଲିଛି। ମୁଁ ଜବ୍ ଫବ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ଆଗାମୀ ଭବିଷ୍ୟତରେ ମୁଁ କଣ ଭଲ ଚାକିରି ଫାକିରି କରିପାରିବି। ମାନସିକ ଅସ୍ଥିରତା ରହୁଛି, ମନ ଭିତରେ ଡର, ମନ ଭିତରେ କନଫ୍ୟୁଜନ ଏବଂ କନସେନଟ୍ରେସନ ମଧ୍ୟ ଅସୁବିଧା ରହୁଛି। ବର୍ତ୍ତମାନ ସମୟ ମଧ୍ୟ ସେଇଆ ଇଣ୍ଡିକେଟ କରୁଛି। ଶନିରେ ରାହୁ ଚାଲିଛି ଆପଣଙ୍କୁ, ଇଏ ଆପଣଙ୍କୁ 2022 ସେପ୍ଟେମ୍ବର ପର୍ଯ୍ୟନ୍ତ କ୍ୟାରି କରୁଛି। 2022 ସେପ୍ଟେମ୍ବର 13 ପରେ ପରେ ଆପଣଙ୍କୁ ବହୁତ ଭଲ ସମୟ ଆସିବ। ବୃହସ୍ପତିର ସମୟ ଆସିବ, ଭାଗ୍ୟାଧିପତି ବୃହସ୍ପତି ଆପଣଙ୍କୁ 11th ହାଉସ୍ରେ ପୋଜିସନ ରଖୁଛି, ଆପଣଙ୍କୁ ପ୍ରତ୍ୟେକ ଡିଜାୟର ଫୁଲଫିଲ୍ କରିବ। ବୃହସ୍ପତି ନବାଂଶରେ ମଧ୍ୟ ଶନିର ନବାଂଶରେ ରହୁଛି, ବହୁତ ଭଲ ଯୋଗ। ଆପଣଙ୍କର କୁମ୍ଭ ରାଶି ପୂର୍ବ ଭାଦ୍ରପଦ କୁମ୍ଭ, ଆପଣଙ୍କର ଫ୍ୟୁଚର ବହୁତ ଭଲ ଅଛି, କ୍ୟାରିୟର ବହୁତ ଭଲ ଅଛି। ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସେପର ପିନ୍ଧନ୍ତୁ, ବହୁତ ଭଲ ରହିବ। ଆପଣଙ୍କୁ ଜବ୍ ପାଇଁ, ଆପଣଙ୍କୁ ପ୍ରଫେସନାଲ ଲାଇଫ୍ ପାଇଁ ବହୁତ ଭଲ ରହିବ। ଆଜ୍ଞା ଢେଙ୍କାନାଳରୁ ସତ୍ୟବ୍ରତ ବାବୁ ଆମ ସହ ଯୋଡ଼ି ହୋଇଛନ୍ତି। ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି ରଖନ୍ତୁ, ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। 6 ଅଗଷ୍ଟ 1991। ଆଜ୍ଞା ତାରିଖ 26/8/1991। ଆଜ୍ଞା ସମୟ 10:10 AM। ସ୍ଥାନ କଣ ଥିଲା? ସକାଳ ଭୁବନ ଢେଙ୍କାନାଳ। ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଆପଣଙ୍କର ଶୁକ୍ର 11th ହାଉସ୍ରେ ପୋଜିସନ ରଖୁଛି। ଶୁକ୍ର ଆପଣଙ୍କର ସୂର୍ଯ୍ୟ ବୃହସ୍ପତି ବୁଧର କଞ୍ଜକ୍ସନରେ ରହୁଛି, ବହୁତ ଭଲ ଯୋଗ, ବହୁତ ଭଲ ଇଣ୍ଡିଭିଜୁଆଲ, ବହୁତ ଭଲ ଜଷ୍ଟିସ ଆପଣଙ୍କ ମନ ଭିତରେ ରହୁଛି। ଆପଣଙ୍କର କୁମ୍ଭ ରାଶି ଯେହେତୁ ଆପଣଙ୍କୁ ସୋସିଆଲ ସର୍ଭିସ ବହୁତ ଭଲ ରହିବ ଆପଣଙ୍କୁ। ଆପଣଙ୍କର ବର୍ତ୍ତମାନ ସମୟ କିନ୍ତୁ ଶନିରେ ସୂର୍ଯ୍ୟ ଚାଲିଛି, ଶନି ଆପଣଙ୍କର 4th ହାଉସ୍ 5th ହାଉସ୍ରେ ଲର୍ଡ, ଶନିର ପୋଜିସନ 4th ହାଉସ୍ରେ ରହୁଛି, ବକ୍ରୀ ଅବସ୍ଥା ରହୁଛି। ଯାହା ବି କିଛି କରିବେ ଆପଣଙ୍କୁ ଲେଟ୍ ପ୍ରୋସେସ ହେଉଛି, ସବୁ ହୋଲ୍ଡ ହେଇକି ରହୁଛି ବର୍ତ୍ତମାନ ଆପଣଙ୍କୁ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, କାହିଁକି ନା ଶନିରେ ଚନ୍ଦ୍ର ଆସିବ 2021 ଫେବୃଆରୀ ପରେ ପରେ। ଦେଖନ୍ତୁ 21 ଫେବୃଆରୀ 2021 ପରେ ପରେ ଯାହା ବି ଆପଣ କାମ କରୁଛନ୍ତି ତା ଗ୍ରୋଥ ରହିବ ଆଗକୁ। କିନ୍ତୁ ଫିନାନ୍ସିଆଲି ଆପଣ ଦେଖନ୍ତୁ 2021 ଅଗଷ୍ଟ ପରେ ପରେ 2 ଅଗଷ୍ଟ 2021 ପରେ ପରେ ଫିନାନ୍ସିଆଲି ଆପଣଙ୍କ ଗ୍ରୋଥ ରହିବ। ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ଟିକେ ଗୋଟେ ଆପଣ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର ଗୋଟେ ହ୍ୱାଇଟ୍ ସଫେର ପିନ୍ଧନ୍ତୁ, ଯେଉଁଟାକି ଶୁକ୍ରବାର ଦିନ 5 କ୍ୟାରେଟର ପିନ୍ଧନ୍ତୁ। ଟିକେ ବ୍ଲାକ୍ କଲର୍କୁ ଏଭଏଡ କରନ୍ତୁ, ରେଡ୍ କଲର୍କୁ ଏଭଏଡ କରନ୍ତୁ, ଅଧିକା ସିଲଭର କଲର୍, ଆପଣଙ୍କୁ ପିଙ୍କ କଲର୍, ୟେଲୋ କଲର୍ ୟୁଜ୍ କରନ୍ତୁ, ବହୁତ ଭଲ ରହିବ ଫ୍ୟୁଚର ଆପଣଙ୍କର। ଆଜ୍ଞା କଟକରୁ ପ୍ରିୟଦର୍ଶିନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି ରଖନ୍ତୁ, ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ହ୍ୟାଲୋ। ଆଜ୍ଞା କୁହନ୍ତୁ। ମୋ ନାଁ ପ୍ରିୟଦର୍ଶିନୀ ସାହୁ। ଆଜ୍ଞା ଆଉ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1992। ଆଜ୍ଞା ଆଉଥରେ କହିବେ। ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1992। ତାରିଖ କୁହନ୍ତୁ। 17/7/1992। ଆଜ୍ଞା ଆଜ୍ଞା ସମୟ ଆଉ ସ୍ଥାନ କୁହନ୍ତୁ। ମ୍ୟାଡମ ସ୍ଥାନ ହେଉଛି ମେଡିକାଲ ଥିଲା। ଆଜ୍ଞା ସମୟ କୁହନ୍ତୁ। 10:35। ସକାଳ ନା ରାତି? ରାତି। ଆଜ୍ଞା ଠିକ ଅଛି। କଟକ ମେଡିକାଲ? ଆଜ୍ଞା। ଆଜ୍ଞା ଠିକ ଅଛି। କଣ ଜାଣିବାକୁ ଚାହୁଁଛନ୍ତି? ମ୍ୟାମ ମୋର ମ୍ୟାରେଜ ପାଇଁ ବହୁତ ପ୍ରୋବ୍ଲେମ ହେଉଛି। ଆଚ୍ଛା ଠିକ ଅଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କ ହରସ୍କୋପ ଦେଖିବା। ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ 11th ହାଉସ୍ରେ ପୋଜିସନ ରହୁଛି। ବୁଧ ଶୁକ୍ର ସୂର୍ଯ୍ୟର କଞ୍ଜକ୍ସନ୍ ରହୁଛି, ଗୋଟେ ବହୁତ ଭଲ ଯୋଗ, ବହୁତ ଭଲ ସ୍ୱାଭିମାନୀ, ବହୁତ ଭଲ ଯୋଗ ରହୁଛି ଆପଣଙ୍କର। କିନ୍ତୁ ଆପଣଙ୍କର ମକର ରାଶି, ଧନିଷ୍ଠା ନକ୍ଷତ୍ର ମକର ରାଶି, ଆପଣଙ୍କର 5th ହାଉସ୍ରେ ଶନିଚନ୍ଦ୍ରର କଞ୍ଜକ୍ସନ୍ ରହୁଛି, ଟିକେ ମାନସିକ ଅସ୍ଥିରତା ରହୁଛି, ମେଣ୍ଟାଲି ଷ୍ଟ୍ରେସ୍ ରଖୁଛନ୍ତି ବହୁତ, ଏବଂ ଆପଣଙ୍କୁ ଅଧିକା
କନସେନଟ୍ରେସନ ଅଭାବ ରହୁଛି, କିଛି ନା କିଛି ଟେନସନ ଆପଣ ବହୁତ ଶୀଘ୍ର ନେଇଯାଉଛନ୍ତି। ମ୍ୟାରେଜ ବିଷୟରେ ପଚାରୁଛନ୍ତି, ସେଭେନ୍ଥ ହାଉସ ଦେଖିବା, ସେଭେନ୍ଥ ହାଉସର ଲର୍ଡ ବୃହସ୍ପତି ଟୁଏଲ୍ଥ ହାଉସରେ ପୋଜିସନ ରଖୁଛି, ବହୁତ ଭଲ ମ୍ୟାରେଜ ପାର୍ଟନର ମିଳିବେ, ବହୁତ ଭଲ ମ୍ୟାରେଜ ଲାଇଫ ହେଉଛି, ଲେଟ୍ ହେଉଛି ଆପଣଙ୍କୁ। ଶନିର ପୂର୍ଣ୍ଣ ଦୃଷ୍ଟି ମ୍ୟାରେଜ ହାଉସର ଉପରେ ରହୁଛି, ମ୍ୟାରେଜ ହାଉସର ସ୍ପାଉସର କାରାଗ୍ରହ ଶୁକ୍ର ଉପରେ ରହୁଛି, ସେଥିପାଇଁ ଟିକେ ମ୍ୟାରେଜରେ ଲେଟ୍ ରହୁଛି। 2021 ଅଗଷ୍ଟ ପରେ ପରେ ଦେଖନ୍ତୁ ମ୍ୟାରେଜରେ ସମୟ ଆସିବ, 11 ଅଗଷ୍ଟ 2021 ପରେ ପରେ ମ୍ୟାରେଜର ବହୁତ ଭଲ ସମୟ ଆସିବ, ମ୍ୟାରେଜ ପାର୍ଟନର ମଧ୍ୟ ବହୁତ ଭଲ ମିଳିବେ, କାହିଁକି ନା ସେଭେନ୍ଥ ହାଉସର ଲର୍ଡ ବୃହସ୍ପତି ଆପଣଙ୍କର ନବାଂଶରେ ଚନ୍ଦ୍ରର କଞ୍ଜକ୍ସନ ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ ଆପଣଙ୍କୁ ମିଳିବେ, ଆପଣଙ୍କର ମ୍ୟାରେଜ ଲାଇଫ ବହୁତ ଭଲ ଯିବ। ଗୋଟେ ପ୍ରତିକାର କରନ୍ତୁ ମ୍ୟାରେଜ ପାଇଁ, ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ୟେଲୋ ସେଫେର ପିନ୍ଧନ୍ତୁ, ୟେଲୋ କଲର ଅଧିକା ୟୁଜ୍ କରନ୍ତୁ, ଆପଣ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ଶିବଲିଙ୍ଗରେ ଆପଣଙ୍କୁ ଗୌରୀ ମନ୍ତ୍ରରେ ଆପଣଙ୍କୁ 37ଟା ବେଲପତ୍ର ଚଢ଼ାନ୍ତୁ ଆପଣଙ୍କ ନିଜ ନାମଗୋତ୍ରରେ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର ଏବଂ ମ୍ୟାରେଜ ଲାଇଫ। ଆଜ୍ଞା, କେନ୍ଦ୍ରାପଡ଼ାର ଦୀପକ ବାବୁ ଆମ ସହିତ କନେକ୍ଟେଡ୍ ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଉଛି କାର୍ଯ୍ୟକ୍ରମକୁ, କମ୍ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଆଜ୍ଞା, ଜନ୍ମ ତାରିଖଟା ଆଜ୍ଞା ମନେ ନାହିଁ, ମାନେ ଅଛି, ମୋର ନାଁଟା ଦୀପକ ସୁପ୍ରତି, ତୁଳା ରାଶି। ଆଜ୍ଞା, ଆମକୁ ଜନ୍ମ ତାରିଖ ସମୟ ନିହାତି ଆବଶ୍ୟକ, ନହେଲେ ପ୍ରେଡିକ୍ସନ ଭୁଲ ହବ। ଆଜ୍ଞା, ମୋର ଜନ୍ମ ତାରିଖ ମନେ ନାହିଁ। ଆଜ୍ଞା, ଠିକ ଅଛି, ଆପଣ ବୁଝିକି ଆମକୁ ଆଉ ଥରେ କଲ୍ କରିପାରିବେ। ଆଜ୍ଞା, ଧନ୍ୟବାଦ। ସେ ଯେମିତିକି ଆମେ ଆଲୋଚନା କରୁଥିଲୁ, ଆଉ ଆଲୋଚନାରେ ଆମ କଲର୍ମାନେ ମଧ୍ୟ ଆମକୁ କଲ୍ କରିଥିଲେ ସେମାନେ ନିଜ ପ୍ରଶ୍ନ ସହିତ, କିନ୍ତୁ ଆଜି ସମୟ ସରିଛି, ଆଉ ଆଜି ଯେହେତୁ ଆମେ ଆଲୋଚନା କରୁଥିଲୁ ପୋଲିସ ସର୍ଭିସରେ ପରୀକ୍ଷାକୁ ନେଇକି ପ୍ରଶ୍ନ ଅନେକ ରହିଯାଇଛି, କିନ୍ତୁ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, ତ ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।